ମୁମ୍ବାଇରେ ଗୋଟିଏ ପରିବାର ବିରିୟାନୀ ଏବଂ ତରଭୁଜ ଖାଇକି ମୃତ୍ୟୁବରଣ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଜଣାପଡ଼ିଥିଲା ଯେ ଖାଦ୍ୟ ବିଷାକ୍ତ ହେବା ଯୋଗୁଁ ସେମାନଙ୍କର ମୃତ୍ୟୁ ଘଟିଛି, ଅର୍ଥାତ୍ ଯେଉଁ ଖାଦ୍ୟ ସେମାନେ ଖାଉଥିଲେ ବା ଯେଉଁ ବିରିୟାନୀ ବା ତରଭୁଜ ଖାଇଥିଲେ ତାହା ଅପମିଶ୍ରଣ ହୋଇଥିଲା ବା ସେ ଖାଦ୍ୟରେ ସ୍ୱଚ୍ଛତା ନଥିଲା ଏବଂ ଖାଦ୍ୟ ବିଷାକ୍ତିକରଣ ହୋଇପଡ଼ିଥିଲା। ତେବେ ମୁମ୍ବାଇ ନୁହଁ, ନିକଟରେ ଯଦି ଆପଣ ଦେଖିବେ ମୟୂରଭଞ୍ଜରେ ମଧ୍ୟ ଗୋଟିଏ ସ୍କୁଲରେ ଛାତ୍ରଛାତ୍ରୀମାନେ ଗୋଟେ କିଭଳି ଭାବରେ ଏଭଳି ଭାବରେ କିଛି ଖାଦ୍ୟ ଖାଇଥିଲେ ଯାହାକୁ ନେଇକି ସେମାନେ ଦେହ ଅସୁସ୍ଥ ହୋଇପଡ଼ିଥିଲା। ଜଣେ ଛାତ୍ରଙ୍କ ମୃତ୍ୟୁ ମଧ୍ୟ ହୋଇଥିଲା ଏବଂ ଅନେକ ଛାତ୍ର ସେଠି ଅସୁସ୍ଥ ହୋଇପଡ଼ିଥିଲେ। ତେବେ ଏସବୁ ଘଟଣା ମୁମ୍ବାଇ ହେଉ କିମ୍ବା ମୟୂରଭଞ୍ଜ ହେଉ ଏଥିରେ ସୀମିତ ନୁହଁ। ସାରା ରାଜ୍ୟ ଯେଉଁ ଦେଶରେ ଏଭଳି ଅପମିଶ୍ରଣକାରୀଙ୍କ ସଂଖ୍ୟା ଲମ୍ବା ଏବଂ ଏଇଭଳି ଜାଗାରେ ଅନେକ ଜାଗାରେ ରିପୋର୍ଟ ହେଉଛି ଏବଂ ଅନେକ ଜାଗାରେ ରିପୋର୍ଟ ହୋଇପାରୁନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ଅପମିଶ୍ରଣକାରୀ ଯେଉଁମାନେ ରହିଛନ୍ତି ସେମାନେ ଜରିମିନା ଦେଇକି ଖସି ଯାଉଛନ୍ତି ଏବଂ ଅପମିଶ୍ରଣକାରୀ ଯେଉଁମାନେ ରହିଛନ୍ତି ସେମାନେ ଜରିମିନା ଦେଇକି ଖସୁଛନ୍ତି। ପ୍ରକୃତପକ୍ଷେ ଲୋକମାନେ ମୃତ୍ୟୁମୁଖରେ ପଡ଼ୁଛନ୍ତି। ଖାଦ୍ୟ ଅପମିଶ୍ରଣକାରୀ, ଅପମିଶ୍ରିତ ଖାଦ୍ୟ ଜବତ ସହିତ ଏଥିରେ ଯେଉଁ ଜଡ଼ିତ ଲୋକଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ଜାରି ହେଉଥିବା ବେଳେ ଗତ 3 ବର୍ଷ ଭିତରେ କିନ୍ତୁ ଜଣେ ହେଲେ କେହି ଦଣ୍ଡିତ ହୋଇନାହାନ୍ତି। ମୁଁ ଓଡ଼ିଶା କଥା କହୁଛି ଏବଂ ଓଡ଼ିଶା ସମ୍ପର୍କରେ ରିପୋର୍ଟଟି ପ୍ରସ୍ତୁତ କରିଛି ଏବଂ ଯେ ଯେଉଁଠି ଖାଦ୍ୟ ଯେ ବିଷାକ୍ତିକରଣ ହେଉଛି ଏବଂ ଅପମିଶ୍ରଣ ହେଉଛି, ଏ ଅପମିଶ୍ରଣ କେବଳ ଆପଣ ବଜାରରେ ବିରିୟାନୀ ଖାଆନ୍ତୁ, ଗୁପଚୁପ୍ ଖାଆନ୍ତୁ ବା ଯେକୌଣସି ପ୍ରକାର ଫାଷ୍ଟଫୁଡ଼୍ ଖାଆନ୍ତୁ, ତାଠୁ ନେଇକି ଯେଉଁ ଆପଣ ଯେଉଁ ଗ୍ରୋସରୀ ସାମାନ ଯାହା ଆଣୁଛନ୍ତି, ମେଡ଼ିସିନ ଏବଂ ମୃଦୁ ପାନୀୟ ସବୁଠି ଅପମିଶ୍ରଣ ହେଉଛି। ଏବଂ ଏହା ଫଳରେ କ'ଣ ହେଉଛି ନା ଖାଦ୍ୟ ଯେଉଁ ଅପମିଶ୍ରଣରେ ଜଡ଼ିତ ଲୋକ ଯେଉଁମାନେ ସେମାନେ କେବଳ ଜରିମିନା ଦେଇକି ଖସିଯିବାରେ ସଫଳ ହେଉଛନ୍ତି। ଏମାନେ କୌଣସି ପ୍ରକାର ଏମାନଙ୍କ ବିରୁଦ୍ଧରେ କୌଣସି ପ୍ରକାର କଠୋର ଦଣ୍ଡବିଧାନ ହୋଇପାରୁନି, ନା ଏମାନେ ଦଣ୍ଡିତ ହେଉଛନ୍ତି, କେବଳ ଜରିମିନା ଦେଉଛନ୍ତି ଏବଂ ଖସି ପଳାଉଛନ୍ତି। ଏବଂ ଏଇ ଯେଉଁ ଅପମିଶ୍ରିତ ଖାଦ୍ୟ ଚଢ଼ାଉ ସଂକ୍ରାନ୍ତରେ ଯେଉଁ ସୂଚନା ମିଳିଛି ଏବଂ ସେଥିରୁ ଜଣାଯାଇଛି ଯେ 2023-24 ବର୍ଷରେ ରାଜ୍ୟରେ 657ଟି ନମୁନା ସଂଗ୍ରହ ହୋଇଥିବା ବେଳେ ସମସ୍ତ ନମୁନାର ପରୀକ୍ଷା କରାଯାଇଥିଲା। ତେବେ ଏଥିରୁ 119ଟି ନମୁନା ଅପମିଶ୍ରଣ ଥିବା ଜଣାପଡ଼ିଥିଲା। ଆଉ ଏହି ଘଟଣାରେ 62ଟି ମାମଲା ରୁଜୁ ହୋଇଥିବା ବେଳେ ଏଥିରୁ 36ଟି ଥିଲା ଫୌଜଦାରୀ ମାମଲା। ଆଉ ସେହି ବର୍ଷ 6ଟି ମାମଲାର ସମାଧାନ କରାଯାଇ 3,20,000 ଟଙ୍କାର ଜରିମିନା ଆଦାୟ ହୋଇଥିବା ବେଳେ କାହାକୁ ଜେଲ୍ ଦଣ୍ଡ ହୋଇନଥିଲା ଏବଂ ଜରିମିନା 3 ଲକ୍ଷରୁ ଅଧିକ ପରିମାଣରେ ଜରିମିନା ଆଦାୟ ହେଉଛି କିନ୍ତୁ କାହାକୁ ଜେଲ୍ ଦଣ୍ଡ ହେଉନି। ଅର୍ଥାତ୍ ଏମାନେ ହେଉଛନ୍ତି ଯେ ଅପମିଶ୍ରଣକାରୀ, ଏମାନେ ଲୋକଙ୍କର ଜୀବନ ସହିତ ଖେଳୁଛନ୍ତି। ଏବଂ ସେହିଭଳି 2024-25 ବର୍ଷରେ ଯଦି କୁହାଯିବ ଯେ ରାଜ୍ୟର ଯେଉଁ ବିଭିନ୍ନ ଜିଲ୍ଲାରୁ 804ଟି ନମୁନା ସଂଗ୍ରହ ହୋଇଥିଲା ଏବଂ ସେଥିମଧ୍ୟରୁ ସମସ୍ତ ନମୁନା ଯାଞ୍ଚ କରାଯାଇଥିଲା। ଆଉ ଏଥିରୁ 75ଟିରେ ଅପମିଶ୍ରଣ ଚିହ୍ନଟ ହୋଇଥିଲା। ଆଉ ଏଥିପାଇଁ 65ଟି ମାମଲା ରୁଜୁ ହୋଇଥିବା ବେଳେ 33ଟି ଥିଲା ଫୌଜଦାରୀ ମାମଲା। ଆଉ 4ଟି ମାମଲାର ଫଇସଲା କରାଯାଇ 1.5 ଲକ୍ଷ ଟଙ୍କାର ଜରିମିନା ଆଦାୟ କରାଯାଇଥିଲା। ତେବେ ଏହି ବର୍ଷ ଯଦି କୁହାଯିବ ଚଳିତ ବର୍ଷ 33ଟି ଫୌଜଦାରୀ ମାମଲା ରୁଜୁ ହୋଇଥିବା ବେଳେ ଜଣେ ହେଲେ କେହି ଦଣ୍ଡିତ ହୋଇନଥିଲେ। ଗତ ଆର୍ଥିକ ବର୍ଷରେ ଫେବୃଆରୀ ଶେଷ ସୁଦ୍ଧା 860ଟି ନମୁନା ସଂଗ୍ରହ କରାଯାଇଥିଲା, ସେଗୁଡ଼ିକ ପରୀକ୍ଷା ହୋଇଥିଲା। ସେଥିରୁ 92ଟି ନମୁନା ଅପମିଶ୍ରଣ ଚିହ୍ନଟ ହୋଇଥିଲା। ଆଉ ଅପମିଶ୍ରଣକାରୀଙ୍କ ବିରୁଦ୍ଧରେ 52ଟି ମାମଲା ହୋଇଥିଲା। ଆଉ 33ଟି ଫୌଜଦାରୀ ମାମଲା ବି ରୁଜୁ ହୋଇଥିଲା। ଆଉ 5ଟି ମାମଲାର ସମାଧାନ କରାଯାଇ 3 ଲକ୍ଷ ଟଙ୍କାର ଜରିମିନା ଆଦାୟ ହୋଇଥିଲା। ତେବେ ଫୌଜଦାରୀ ମାମଲା ସତ୍ତ୍ୱେ କାହାରିକୁ ଦଣ୍ଡିତ କରାଯାଇପାରି ନାହିଁ। ଆଉ ରାଜ୍ୟର ବିଭିନ୍ନ ସହର ବିଶେଷ କରି ରାଜଧାନୀ ଭୁବନେଶ୍ୱର ଏବଂ ପୁରୁଣା ରାଜଧାନୀ କଟକରୁ ତେଲ, ଘିଅ, ଅମୁଲଠୁ ଆରମ୍ଭ କରି ଲୁଗାଧୁଆ ସର୍ଫ ପର୍ଯ୍ୟନ୍ତ ସବୁ କିଛିର ଅପମିଶ୍ରଣ ଚିହ୍ନଟ ହେଉଥିବା ବେଳେ ନମୁନା ସଂଗ୍ରହ ସଂଖ୍ୟା କିନ୍ତୁ 1000 ବି ଟପି ପାରୁନାହିଁ। ଅନେକ ସମୟରେ ଆପଣ ଦେଖୁଥିବେ ଯେ କିଭଳି ଭାବରେ ଯେଉଁ ଖାଇବା ସସ୍ଠୁ ନେଇକି ସର୍ଫଠୁ ନେଇକି ତେଲ, ଘିଅ ସବୁଥିରେ ପର୍ଯ୍ୟାପ୍ତ ପୁରା ପରିମାଣରେ ଅପମିଶ୍ରଣ ହେଉଛି, କିନ୍ତୁ ତା'ର ଯେଉଁ ନମୁନା ଯଦି କୁହାଯିବ ଯେ ମାତ୍ର 1000ରୁ କମ୍ ରହୁଛି। ଆଉ ଖାଦ୍ୟ ସୁରକ୍ଷା ଅଧିକାରୀମାନେ କ'ଣ ପାଇଁ ଏତେ କମ୍ ପରିମାଣର ନମୁନା ସଂଗ୍ରହ କରୁଛନ୍ତି ଓ ସେସବୁ ନମୁନା ମଧ୍ୟରେ କି କି ସାମଗ୍ରୀ ରହୁଛି ତାହା ସାଧାରଣ ଲୋକେ ଜାଣିପାରୁନାହାନ୍ତି। ଇଏ ସବୁଠୁ ଗୋଟିଏ ଦୁଃଖର କଥା। ଏବଂ ହର୍ଲିକ୍ସରେ ବି ଅପମିଶ୍ରଣ ହେଉଛି। ଗତ ଯେଉଁ ନିକଟରେ ଯେଉଁ ସଦ୍ୟ ସମାପ୍ତ ହୋଇଥିବା ବିଧାନସଭା ଯେଉଁ ବଜେଟ୍ ଅଧିବେଶନରେ ଯେଉଁ ମନ୍ତ୍ରୀଙ୍କ ଉତ୍ତରରୁ ଏଭଳି ତଥ୍ୟ ସାମ୍ନାକୁ ଆସିଛି ଏବଂ ଖୋର୍ଦ୍ଧା ଜିଲ୍ଲାରେ ପ୍ରାୟ ଅଧିକାଂଶ ଖାଦ୍ୟ ସାମଗ୍ରୀ ଅପମିଶ୍ରଣ ହେଉଥିବା ତଥ୍ୟ ସାମ୍ନାକୁ ଆସିଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅପମିଶ୍ରିତ ଖାଦ୍ୟ ତାଲିକାରେ କ'ଣ କ'ଣ ରହିଛି ନା ହର୍ଲିକ୍ସ ରହିଛି ଏବଂ ଏଇ ଯେଉଁ ବୌଦ୍ଧ, ଢେଙ୍କାନାଳ, ଜଗତସିଂହପୁର ଏବଂ ମୟୂରଭଞ୍ଜରୁ ଯେଉଁ ଜବତ ହୋଇଛି ଏଇ ଅପମିଶ୍ରିତ ହର୍ଲିକ୍ସ। ଏହା ସହ ବଜାରରୁ ଯେଉଁ ଆପଣ କିଣୁଛନ୍ତି ବ୍ରେଡ଼, ମସଲା, ସୋରିଷ ତେଲ, ସୂର୍ଯ୍ୟମୁଖୀ ତେଲ, ଦହି, ବିସ୍କୁଟ, ମଇଦା, ସ୍ନାକ୍ସ, ଛତୁଆ, ସସ୍, ସୋୟାବିନ୍, ଘିଅ, ଲହୁଣୀ, ଚିନି, ପାମ୍ପଡ଼, ଚକୋଲେଟ୍, ନୁଡୁଲ୍ସ ଏସବୁ ମଧ୍ୟ ଅପମିଶ୍ରିତ। ଏମିତିକି ଆପଣ ଖାଉଥିବା ଲୁଣ ବି ମଧ୍ୟ ବିଷାକ୍ତ, ଏଥିରେ ମଧ୍ୟ ଅପମିଶ୍ରଣ କରାଯାଉଛି। ଏବଂ ସର୍ବାଧିକ ଖୋର୍ଦ୍ଧାରେ ଅଧିକାଂଶ ଖାଦ୍ୟ ଦ୍ରବ୍ୟ ଅପମିଶ୍ରିତ ବୋଲି ଏ ସରକାରୀ ସୂତ୍ରରୁ ଜଣାପଡ଼ିଛି। କେବଳ ଇଏ ତ ଯେଉଁ ଗଲା ବିଭିନ୍ନ ଯେଉଁ ଗ୍ରୋସରୀ କଥା। ତେବେ ଅପମିଶ୍ରଣକାରୀଙ୍କ ବିରୁଦ୍ଧରେ ଯେଉଁ କଡ଼ା କାର୍ଯ୍ୟାନୁଷ୍ଠାନ ବଦଳରେ ଦଣ୍ଡ କେବଳ ଜରିମିନା ଆଦାୟରେ ସୀମିତ ରହୁଥିବାରୁ ଅପମିଶ୍ରଣକାରୀମାନଙ୍କ ଭିତରେ ଗୋଟେ ଭୟ ରହୁନାହିଁ। ଫଳରେ ସେମାନେ ସାମାନ୍ୟ କିଛି କୋଟି କୋଟି ଟଙ୍କାର ଅପମିଶ୍ରଣ କଲେ ଏବଂ କିଛି ମାତ୍ରାରେ ଗୋଟେ 50,000, 60,000, ଲକ୍ଷେ ଭିତରେ ଜରିମିନା ଦେଲେ, ପୁଣି ଜରିମିନା ଦେଇ ସାରିବା ପରେ ପୁଣି ବେଧଡ଼କ ଭାବରେ ସେମାନେ ଅପମିଶ୍ରଣ କରୁଛନ୍ତି। ଆଉ ଫଳରେ ଦିନକୁ ଦିନ ଖାଦ୍ୟ ଅପମିଶ୍ରଣ ପରିମାଣ ବଢ଼ିବାରେ ଲାଗିଛି। ଆଉ ଏହାଦ୍ୱାରା ଲୋକେ ବିଭିନ୍ନ ରୋଗର ସମ୍ମୁଖୀନ ହେଉଥିବା ବେଳେ ପିଲାମାନେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଉ ବିଶେଷଜ୍ଞମାନେ ଯେଉଁ ମତ ଦେଉଛନ୍ତି, ବିଶେଷଜ୍ଞଙ୍କର ଇଏ ମତ ହେଉଛି ଯେ ଏଇ ଯେଉଁ ଅପମିଶ୍ରଣ ଖାଦ୍ୟ ଖାଇକି ପିଲାମାନେ ଗୁରୁତର ବେମାରରେ ପଡ଼ୁଛନ୍ତି। ତେଣୁ ଇଏ ଗଲା ଗୋଟେ ପ୍ରକାର। ଅନ୍ୟ ପ୍ରକାର ଆସିବା, ଆମେ ବଜାରରୁ ଯେଉଁ ଫଳ ବା ପନିପରିବା ଆଣୁଛେ, ସେଥିରେ କିଭଳି ଭାବରେ ଯେଉଁ କେମିକାଲ୍ସ ମିଶାଯାଉଛି ଏବଂ ଏ କେମିକାଲ୍ସ କେତେ ହାନିକାରକ। ବିଷାକ୍ତ କେମିକାଲରେ ଫଳ ପଚାଯାଉଥିବା ଅସାଧୁ ବ୍ୟବସାୟୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁକି ୟା ଭିତରେ ନଜର ରଖାଇବା ପାଇଁକି ଏଫ୍ଏସ୍ଏସ୍ଆଇ ପକ୍ଷରୁ କୁହାଯାଇଛି। ଫଳ ବଜାରରେ ଗୋଟେ ଏଫ୍ଏସ୍ଏସ୍ଆଇର ବଡ଼ ଧରଣର ଚଢ଼ଉ ପାଇଁକି ମଧ୍ୟ ଗୋଟେ ନିର୍ଦ୍ଦେଶ ଦିଆଯାଇଛି। ସାଧାରଣତଃ କ୍ୟାଲସିୟମ୍ କାର୍ବାଇଡ୍ ବା କେମିକାଲ ବ୍ୟବହାର କଲେ ହେବ ଜେଲ୍ ଏବଂ ଜରିମିନା, ଏବଂ ଯାହା ଆମ ସ୍ୱାସ୍ଥ୍ୟ ପାଇଁକି ବିପଜ୍ଜନକ ସାବ୍ୟସ୍ତ ହେଉଥିବା ଫଳ ଉପରେ ରହିବ ତୀକ୍ଷ୍ଣ ନଜର। ଫଳକୁ ସାଧାରଣତଃ ଯଦି ଦେଖାଯାଏ ଯେ କୃତ୍ରିମ ଉପାୟରେ ପଚାଇବା ପାଇଁକି ଗୋଟେ ବ୍ୟବହାର ହେଉଥିବା ଯେଉଁ ବିଷାକ୍ତ କ୍ୟାଲସିୟମ୍ କାର୍ବାଇଡ୍ ବିରୋଧରେ ଏବେ ଅଣ୍ଟା ଭିଡ଼ିଛି ଭାରତୀୟ ଖାଦ୍ୟ ସୁରକ୍ଷା ପ୍ରାଧିକରଣ ଏଫ୍ଏସ୍ଏସ୍ଏଆଇ। ଏ ନେଇ ସମସ୍ତ ରାଜ୍ୟର ଯେଉଁ ଖାଦ୍ୟ ସୁରକ୍ଷା କମିଶନରକୁ ଏକ ଗୁରୁତ୍ୱପୂର୍ଣ୍ଣ ଚିଠି ଲେଖିଛନ୍ତି ଏଫ୍ଏସ୍ଏସ୍ଏଆଇ ଏବଂ ଏ ଚିଠିଟି ଲେଖିଛନ୍ତି ଏଫ୍ଏସ୍ଏସ୍ଆଇର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ। ଏଥିରେ ସ୍ପଷ୍ଟ ଭାବରେ କୁହାଯାଇଛି କି ଆମ୍ବ, କଦଳୀ ଏବଂ ଅମୃତଭଣ୍ଡା ଭଳି ଯେଉଁ ଫଳକୁ ପଚାଇବା ପାଇଁକି କୌଣସି ପରିସ୍ଥିତିରେ କ୍ୟାଲସିୟମ୍ କାର୍ବାଇଡ୍ ବ୍ୟବହାର କରାଯାଇପାରିବ ନାହିଁ। ଏହି ବିଷାକ୍ତ କେମିକାଲ ବ୍ୟବହାର କଲେ ବାନ୍ତି, ଚର୍ମ ରୋଗ ଏବଂ ଗଳା ସମସ୍ୟା ଭଳି ମାରାତ୍ମକ ରୋଗ ହେବାର ଗୋଟେ ଆଶଙ୍କା ରହିଛି ଏବଂ ବଜାରରେ ଚାଲିଥିବା ଫଳ ଚଢ଼ାଉକୁ ଆହୁରି ଜୋରଦାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି କୌଣସି ଗୋଦାମ ବା ଦୋକାନରୁ ବିଷାକ୍ତ କେମିକାଲ ଜବତ ହୁଏ, ତେବେ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ସମ୍ପୃକ୍ତ ବ୍ୟବସାୟୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବର୍ତ୍ତମାନ ଫଳ ପଚାଇବା ପାଇଁ କେବଳ ଇଥିଲିନ୍ ଗ୍ୟାସ୍ ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି, କିନ୍ତୁ ତାହା ମଧ୍ୟ ସିଧାସଳଖ ଫଳ ସଂସ୍ପର୍ଶରେ ଆସିବା ଅନୁଚିତ। ଏଣିକି ଷ୍ଟ୍ରିପ୍ ପେପରରେ ଟେଷ୍ଟ ମାଧ୍ୟମରେ ଏସିଟିଲିନ୍ ଗ୍ୟାସ୍ର ଉପସ୍ଥିତି ଯାଞ୍ଚ କରାଯାଇ ଅସାଧୁ ବ୍ୟବସାୟୀଙ୍କୁ ଧରାଯିବ ଏବଂ ଏ ନେଇକି ମଧ୍ୟ ବିଭାଗ ପକ୍ଷରୁ ଗୋଟେ ପ୍ରକ୍ରିୟା କରାଯାଇଛି ଯେ ଆରମ୍ଭ କରାଯାଉଛି ଯେ ଯେଉଁମାନେ ଏସବୁ କେମିକାଲ୍ସକୁ ବ୍ୟବହାର କରୁଥିବେ, ସେମାନଙ୍କ ବିରୁଦ୍ଧରେ ଗୋଟେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଜେଲ୍ ଦଣ୍ଡ। ତେବେ ଦେଖିବା କଥା ଯେ କିଭଳି ଭାବରେ ଏସବୁ ଚଢ଼ଉ କରାଯାଉଛି ଏବଂ ଏସବୁ ଯେଉଁ କେମିକାଲ ଦେଇକି ଯେଉଁ ଫଳ ପଚାଯାଉଛି, ତାକୁ କିଭଳି ଜବତ କରାଯାଉଛି ଏବଂ ଲୋକଙ୍କୁ କିଭଳି ଭାବରେ ଗୋଟେ ବିଶୁଦ୍ଧ ଖାଦ୍ୟ ପଦାର୍ଥ ଯୋଗାଇବାରେ ସରକାର ସଫଳ ହେଉଛନ୍ତି।